ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ବହଳଦା ବଜାର ଅବକାରୀ ବିଭାଗ କାର୍ଯ୍ୟାଳୟ ନିକଟରେ ଏକ ଦଶ ଚକିଆ ଟ୍ରକରୁ ବେଆଇନ ବିଦେଶୀ ମଦ ଅନଲୋଡ଼ିଂ ଚାଲିଥିବା ବେଳେ ଜବତ ହୋଇଛି ବହଳଦା ଥାନା ପୋଲିସ ଟ୍ରକ୍କୁ ପ୍ରାୟ ଦୁଇଶହ ପେଟିରୁ ଉର୍ଦ୍ଧ୍ୱ ଛୋରା ବିଦେଶୀ ମଦ ଜବତ କରିଛି ଯାହାର ଆନୁମାନିକ ମୂଲ୍ୟ ପନ୍ଦର ଲକ୍ଷ ଟଙ୍କା ହେବ ବୋଲି ପୁଲିସ୍ କହିଛି ଛୋରା ମଦ ଭର୍ତ୍ତି ଟ୍ରକ୍ ସହ ଦୁଇ ଜଣ ଶ୍ରମିକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ପୋଲିସ ଚଢାଉ କଲା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଫେରାର ହୋଇଯାଇଥିଲା ଉକ୍ତ ଚୋରା ମଦ ବହଳଦା ବଜାର ମଦ ବ୍ୟବସାୟୀ ଡବୁ ସାହୁ ବୋଲି ପୁଲିସ ପ୍ରକାଶ କରିଛି ତେବେ ଅବକାରୀ ବିଭାଗ କାର୍ଯ୍ୟାଳୟ ନିକଟରେ ଟ୍ରକରେ ମଦ ଅନଲୋଡିଂ ହେଉଥିବା ବେଳେ ଅବକାରୀ ବିଭାଗ ନ ଜାଣିପାରିବା ଅବକାରୀ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ତନ୍ମଧ୍ୟରୁ ଆମେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖିଛୁ ସେମାନେ ଲେବର ଶ୍ରେଣୀର ଲୋକ ଅଛନ୍ତି ସେମାନେ ଏଇ ମାଲ୍ ମଦକୁ ଅନଲୋଡ଼ିଙ୍ଗ କରୁଥିଲେ ଗୋଟେ ପେଟରେ ପାଖାପାଖି ଅଠଚାଳିଶରୁ ପଚାଶ ଭିତରେ ଥାଇପାରେ ଆମେ ଆକଳନ ସଠିକ୍ ଆକଳନ କରିନୁ ମାତ୍ର ଆନୁମାନିକ ମୂଲ୍ୟ ଦଶ ଲକ୍ଷରୁ ପନ୍ଦର ଲକ୍ଷ ଟଙ୍କା ଭିତରେ ହେବ ବୋଲି ଆମେ ଆକଳନ କରୁଛୁ